ଆରେ ନମସ୍କାର ପଛରେ କରିବ, ଆଗ କୁହ ତମେ ଗଲ କୁଆଡେ? ମାସକୁ 2 ଦିନ ଛୁଟି, 2 ଦିନ ହିଁ ତମେ ଟୋଟାଲ ଆଇଛ, ପୁଣି ଏବେଠୁ ପୁଣି କୁଆଡେ ଗାୟବ, କୁଆଡେ ଯାଇଛ? ବିଧାତା ମତେ ଚାହୁଁନାହାନ୍ତି, ମୁଁ ଅଫିସ ଯାଏ। ବିଧାତା ତ କେବେ ଚାହୁଁନଥିଲେ ଆଗରୁ, ଏବେ କେମିତି ଚାହିଁବେ? କଣ ହେଇଛି ତମର କହିଲ? ଟାୟାର ଫାଟି ଯାଇଛି, ବର୍ଷା ହଉଛି, କଣ ହେଇଛି? ପାଗ ତ ଶୁଖିଲା ଅଛି, କାହିଁ ଆସିନ? ସାର୍ କୋଉଠୁ ଆରମ୍ଭ କରିବି କିଛି ବୁଝିପାରୁନି, ଆପଣ ଦେଖିଦିଅନ୍ତୁ ସାର୍। ଆରେ କାହିଁ ସକଉଛ କଣ ପାଇଁ? ଆରେ କାନ୍ଦୁଛ କଣ ପାଇଁ? ସାର୍ ମୋ ଧର୍ମପତ୍ନୀ ଏବେ ଦୁନିଆରେ ନାହାନ୍ତି। ଓହୋ, ତମେ କେତେବେଳେ ବାହାରିଲ? ଆଚ୍ଛା, ତମେ କେତେବେଳେ ଆସିବ? ଯାହାହେଲେ ବି 10 ପରେ ଯିବି ସାର୍। 10 ପରେ ଆସିବ ନା? ହଉ ଠିକ ଅଛି, ଆଉ କଣ କରେ? ଆଜ୍ଞା ଥ୍ୟାଙ୍କ ୟୁ। ଆଖି ପଡୁଛି ଥ୍ୟାଙ୍କ ୟୁ ସାଙ୍ଗ, ଥ୍ୟାଙ୍କ ୟୁ।